ଗ୍ରାମବାସୀଙ୍କୁ ବିକାଶ ଧୋକା। ଅଧପନ୍ତରା ଭାବେ ପଡ଼ି ରହିଛି ସରକାରୀ କାମ। ରାସ୍ତା ପାଇଁ ମାଟି ବିଛା ଯାଇଛି, ପାଣି ପାଇଁ ପାଇପ ବିଛା ଯାଇଛି, ହେଲେ ନା ସରୁଛି ରାସ୍ତା କାମ, ନା ଲୋକଙ୍କୁ ମିଳୁଛି ବିଶୁଦ୍ଧ ପାଣି। ଜଙ୍ଗଲ ଭେଦିପାରୁନି ପକ୍କା ରାସ୍ତା, ନାଲି ମାଟିର ରାସ୍ତା ସାଜିଛି ସାହା ଭରସା। ଦୀର୍ଘ 24 ବର୍ଷ ବିଜେଡି ଶାସନ କାଳରେ ମିଳିପାରିଲାନି ପକ୍କା ରାସ୍ତା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜାମଦା ବ୍ଲକ ଅନ୍ତର୍ଗତ ହେନ୍ସା ଗ୍ରାମ ପଞ୍ଚାୟତ ଚାନ୍ଦି ଖମଣି ଗାଁର ଡୁଙ୍ଗୁରି ସାହିରେ। ଏହି ରାସ୍ତା ହେଉଛି ଗାଁର ମୁଖ୍ୟ ରାସ୍ତା। ଗାଁକୁ ଯିବାକୁ ରାସ୍ତା ନିର୍ମାଣ ହୋଇ ମାଟି ପକାଯାଇଛି ସତ, ମାତ୍ର କାମ ସାରିବାକୁ ଭୁଲି ଯାଇଛି ପ୍ରଶାସନ, ଫଳରେ ରାସ୍ତାର ବିଭିନ୍ନ ସ୍ଥାନରେ ଗାତ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଆତଜାତ କରିବାକୁ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏତେ ଟଙ୍କା ଖର୍ଚ୍ଚ କରିକି ଖୋଳି ଦେଇଛନ୍ତି, କିନ୍ତୁ ସେଠି ମଧ୍ୟ ଟ୍ରାନ୍ସଫର୍ମର ବସିଛି, ଲାଇନ୍ ଟଣା ହୋଇଛି, କିନ୍ତୁ ବୋରୱେଲ୍ ଖୋଳା ହେଇକରି ପାଇପ୍ ପୋତି ଦେଇଛନ୍ତି, କିନ୍ତୁ ସେ ଟାଙ୍ଗା ହେଇକରି ରହିଛି, ପାଣି ଛାଡ଼ି ନାହାନ୍ତି ପର୍ଯ୍ୟନ୍ତ। କ'ଣ ସୁବିଧା ଦେଖ ନା, ମୁଇଁ ପଡ଼ି ହେଲି ପାରା, ଏଠି ଗୋଡ଼ଟା ମୋର ଭାଙ୍ଗିଗଲା, ପାଣି ପାଣି କଲେ ତ ଖାଇବାଟା ବି ନାଇଁ ଯାଇପାରୁଛେ, ଦେଉଛଁ ଯେ ଗା ହେଲେ ତେ ପାଣି କଷ୍ଟ, ଆଇ ବନ୍ଧର ପାଣି ଖାଲି କାଦ ପାଣି କା ଖାଉଛୁ। ଆମର ଆଠୁଏ ଖଣ୍ଡେ ଏକଦମ ପାଣି ଜମା ହେଉଛି, ଏଇଟା ଗାଢ଼ା ବି ଦେଖୁଛନ୍ତି। ମୁଇଁ ସେଇ ରାସ୍ତା ଉପରେ ମୁଇଁ ଛିଡ଼ା ହେଇଛି, ଏଇ ଇଲେକ୍ସନ୍ ଆଗରେ ଖାଲି ହାଲକା ଫୁଲକା ମାଟି ଦେଇକରି ଫେର୍ ଟ୍ରାକ୍ଟର ଏଗାରେ ଯିବା ଆସିବା କରୁଛନ୍ତି, ଇଲାକ ବି ଦେଖୁଛନ୍ତି ଆମର ପଛା ଆଡ଼େ, ମାନେ ଆଣ୍ଠୁଏ ଖଣ୍ଡେ ଗାଢ଼ା ହେଇଛି। ଟିକେ ଯଦି ବର୍ଷା ହେଇଛି ସେଗାରେ ଆର୍ ସ୍କୁଲ ପିଲା କି କିଛି ଏ ରାସ୍ତାରେ ଯିବା ଆସିବା କରି ପାରିନାହାନ୍ତି। ଖାଲି ରାସ୍ତା ସମସ୍ୟାରେ ସରିନି ନିରୀହ ଆଦିବାସୀଙ୍କ ଦୁଃଖ, ବିଶୁଦ୍ଧ ପାନୀୟ ଜଳ ପାଇଁ ଗ୍ରାମବାସୀ ହେଉଛନ୍ତି ଡହଳ ବିକଳ। ଜାମଦା ଜଳ ଯୋଗାଣ ପକ୍ଷରୁ ଗ୍ରାମବାସୀଙ୍କ ଜଳ କଷ୍ଟ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନ ଦ୍ୱାରା ଏକ ପ୍ରକଳ୍ପ ନିର୍ମାଣ ହୋଇଛି। December 2021ରେ ପ୍ରକଳ୍ପ କାମ ଆରମ୍ଭ ହୋଇ ମାର୍ଚ୍ଚ ମାସରେ ଶେଷ ହୋଇଛି। ଏହି ଯୋଜନାରେ ପ୍ରତ୍ୟେକ ଘର ସମ୍ମୁଖରେ ପାଇପ୍ ଝୁଲେଇ ଦେଇଛନ୍ତି ଜଳ ଯୋଗାଣ ବିଭାଗ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀଙ୍କୁ ମିଳିପାରିନାହିଁ ଟୋପାଏ ବିଶୁଦ୍ଧ ଜଳ, ଫଳରେ ଲୋକେ ବାଧ୍ୟ ହୋଇ ପୋଖରୀ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି। ବିଜେଡ଼ି ଆସିଥିଲେ ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଆମ ପାଣି ବି ଆସିଲା ନାହିଁ, କିଛି ସୁବିଧା ନାହିଁ, କିଛି ନାହିଁ। ଆଉ ଅଲଗା ଜାଗାକୁ ଗାଁକୁ ଯାଇଛୁ ଆମେ, ସେତେ ପାଣି ବି ଅଛି, ରାସ୍ତା ଅଛି, ସୋଲାର ଲାଇଟ୍ ବସିଛି, ସୋଲାରର ପାଣି ବି ବସିଛି, ସବୁ ସୁବିଧା ଅଛି, ଖାଲି ଆମର ଚାନ୍ଦିକମ ହୁଡ଼ି ସାହିଟା ହିଁ ସୁବିଧା ନାହିଁ। ଆମର ରାସ୍ତାଘାଟ ବହୁତ ଖରାପ ହେଇଛି ଆଜ୍ଞା, ଆମେ ଟିକେ ବର୍ଷା କଲେ ମାନେ ପାଣି ଏତେ ଜମା ହେଇଯାଏ ସେଇ ସଡ଼କରେ ଆଣ୍ଠୁ ଉପରକୁ, କାଦ ଯେ କାଦ, ଗୋରୁ ଗାଈ ବି ଚାଲିପାରୁନାହାନ୍ତି। ବୋରିଂ ବି କରାହେଇଛି ସାର୍, ଲାଇନ୍ ବି ଅଛି, ଟ୍ରାନ୍ସଫର୍ମର ବି ବସିଛି, ସବୁ ଟୋଟାଲ୍ ବସିଛି, ତାପରେ ମଟର୍ଟା ବୋଧେ ଚୋରି ହେଇଛି କି ହେଇଛି ସେଟା ତ ଆମେ କହିପାରତେ ନାହିଁ, ବସେଇଛନ୍ କି ନାଇଁ ବସେଇଛନ୍, 2 ବର୍ଷ ହେଇଗଲା, ପାଇପ୍ ସବୁ ଟାଣା ହେଇଛି, କିନ୍ତୁ ପାଇପ୍କେ ବି ଟାଙ୍ଗା ହେଇଛି, କିଏ ଫିଙ୍ଗି ଦେଇଛନ୍, କିଏ କେଉଁଠି ପଡ଼ିଛି, ସେମିତି ହେଇଛି ପାଇପ୍ର ଅବସ୍ଥା। ଯିବା ଆସିବା ତ ଆମେ ଚାଲିକରି ଯାଉଛୁ, ଗାଡ଼ି ବି ପାରୁ ନାହିଁ, କିଛି ନାହିଁ, ଏଇ ସ୍କୁଲ ଛୁଆଗା ବି ହଇରାଣ ହେଇଯାଉଛନ୍ତି, ଛୋଟ ଛୁଆଗା ତ ପଡ଼ିକରି ଏଇ ପାଣିଗାରେ ପୁରା କାଦୁଅ ହେଇସାରୁଛନ୍ତି, ଅଙ୍ଗନବାଡ଼ି ସ୍କୁଲ ଛୁଆଗା ବି ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, 2 ବର୍ଷ ହେଇଗଲାନି, ବୋରିଂ ଫୋରିଂ ସବୁ କରିଦେଇଛନ୍ତି, ପାଇପ୍ ବି ତୁପି ଦେଇଛନ୍ତି ଯେ ଘର ଟାଙ୍ଗି କରି ରଖିଦେଇଛନ୍ତି, ପାଣି ବି ଛାଡ଼ୁନାହାନ୍ତି, କିଛି ନାହିଁ। ଦୁର୍ଗମରେ ଅପହଞ୍ଚ ସରକାରୀ ଯୋଜନା, ରାସ୍ତା ପାଣି ବିନା ବହୁ କଷ୍ଟରେ ଜୀବନ ବଞ୍ଚୁଛନ୍ତି ଦୁର୍ଗମବାସୀ। ଏଠି ସରକାରଙ୍କର ବିଭିନ୍ନ ଯୋଜନା ପହଞ୍ଚିଛି ସତ, ମାତ୍ର ତାହା ସମ୍ପୂର୍ଣ୍ଣ ହେଉନି, ଅଧପନ୍ତରାରେ ପଡ଼ି ରହିଥିବା ଯୋଜନା ଦେଖି ଅଧିକ କଷ୍ଟ ପାଉଛନ୍ତି ଦୁର୍ଗମବାସୀ। ଏହି ଖବର ପ୍ରସାରଣ ପରେ ଜାମଦା ବ୍ଲକ ଅଧିକାରୀ ଏବଂ ଜଳଯୋଗାଣ ବିଭାଗର କୁମ୍ଭନିଦ୍ରା କେବେ ଭାଙ୍ଗୁଛି ଏବଂ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଏବଂ ପକ୍କା ରାସ୍ତା କେବେ ମିଳୁଛି, ଏହାରି ଉପରେ ଗ୍ରାମବାସୀଙ୍କର ନଜର। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।